ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଆପଣମାନେ କିଏ କିଏ ଏମିତି ପୋହଳା ମାଛର ବେସର ଖାଇବାକୁ ପସନ୍ଦ କରନ୍ତି? ତ ମୋତେ ତ ଏ ମାଛର ବେସର ବହୁତ ଭଲ ଲାଗେ ଝୋଳ କରିକି ଭାତରେ ଖାଇବାକୁ। ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ମାଛକୁ ଭଲ ଭାବରେ ୱାଶ୍ କରି ନେଇଥିଲି। ତ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ସୋରିଷ ତେଲ ଦେଇକି ଭଲସେ ମ୍ୟାରିନେଟ୍ କରିନେଇଥିଲି। ମ୍ୟାରିନେସନ୍ କଲା ପରେ କିଛି ସମୟ ରେଷ୍ଟ ଦେଇକି ତାହେଲେ ତାକୁ ମୁଁ ପୁରା କଡ଼େଇରେ ସୋରିଷ ତେଲ ଦେଇକି ପୁରା କଡ଼ା କରିକି, ପୁରା ଭଲରେ ଗୋଟା ଗୋଟା କରିକି ଭାଜି ନେଇଥିଲି। ତ ମାଛଟା ଆକ୍ଚୁଆଲି ମୋତେ ଟିକେ କଞ୍ଚା ରହିଲେ ଭଲ ଲାଗେନି, ସେଥିପାଇଁ ମୁଁ ପୁରା କଡ଼ା କରିକି ତାକୁ ଭାଜି ନେଇଥିଲି ତେଲରେ। ତ ଏଣେ ମାଛ ଭାଜି ହେବା ସମୟ ଭିତରେ ମୁଁ ବନେଇ ନେଇଥିଲି ତା'ର ମସଲା। ସେଥିପାଇଁ ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଥିଲି, ଦୁଇଟା ଟମାଟରକୁ କାଟି ନେଇଥିଲି ଏବଂ ତା'ର ଯେଉଁ ବେସରଟା ବନେଇବା ପାଇଁ ମୁଁ ନେଇଥିଲି ରସୁଣ, ଅଦା, ଜିରା ଆଉ ସୋରିଷ। ଏଥିରେ ହାଲକା ଟିକେ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତ ଆମର ମସଲା ରେଡ଼ି ହେଇଗଲା, ଯେଉଁ ବେସର। ତ ଏବେ ଆମେ କଡ଼େଇରେ ପ୍ରଥମେ ସୋରିଷ ତେଲ ଦେବା, ତାପରେ ପକାଇବା ପିଆଜ। ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ପକାଇବା ବାଟିକି ରଖିଥିବା ବେସର। ବେସରକୁ ଦେଇ ଦେଇକି ସେଥିରେ ଆମେ ପକାଇବା କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ। ଟମାଟୋ ଦେଲା ପରେ ତାକୁ ଟିକେ ମେଲ୍ଟ ହେବା ପାଇଁ ଆମେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ବେସର ଭଲସେ କଷି ହେଇଗଲା ପରେ ଆମେ ସେଥିରେ ପାଣି ଦେଇକି ଫୁଟେଇବା। ପାଣି ଫୁଟିଗଲା ପରେ ଆମେ ଯେଉଁ ମାଛକୁ ଭାଜିକି ରଖିଥିବା, ତ ମାଛକୁ ସେଥିରେ ଆମେ ଛାଡ଼ିଦେବା। ତ ମାଛ ଫୁଟିଗଲା ପରେ କିଛି ସମୟ ଆମେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ରେଡ଼ି କରିଦେବା ପୁରା ଉଷୁନା ଭାତ ସହ ଖାଇବାକୁ ପୋହଳା ମାଛର ଝୋଳ। ଏବେ ମୁଁ ଚାଲିଲି ଖାଇବାକୁ। Till then, take care.